ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ସକାଳୁ ସକାଳୁ ମୁଁ ଆସି ଦେଖେ ତ ମୋ ସ୍ୱାମୀ କ'ଣ କରିଛନ୍ତି, ପ୍ଲେଟ୍ରୁ ମଞ୍ଜି କାଢ଼ୁଛନ୍ତି। କହିଲେ ଦେଖି, ଏଇଟା କେଉଁ ମଞ୍ଜି? ଏଇଟା ହେଉଛି ପାଣି କଖାରୁ ମଞ୍ଜି। ଆଉ ପାଣି କଖାରୁର ମଞ୍ଜି ସେ କାହିଁକି କାଢ଼ୁଛନ୍ତି, ମୁଁ ଆପଣଙ୍କୁ କହିବି। ତା ପୂର୍ବରୁ ଗୋଟେ ସୁନ୍ଦର ଭିଡ଼ିଓକୁ ଆପଣଙ୍କୁ welcome. ଆଜି ଦେହ ମୋର ବହୁତ ଖରାପ ଥିଲା। ନା ଖାଇବାକୁ ଇଚ୍ଛା ହେଉଥିଲା, ନା କିଛି କରିବାକୁ ଇଚ୍ଛା ହେଉଥିଲା, ନା ଶୋଇବାକୁ ଇଚ୍ଛା ହେଉଥିଲା। ହେଲେ କ'ଣ କରିବାକୁ ପଡ଼ିବ? କାମ ତ କରିବାକୁ ପଡ଼ିବ ନା, ନହେଲେ ଘର ଲୋକ କ'ଣ ଖାଇବେ? ତ ମୁଁ ବାହାରି ଯାଇଥିଲି ଲଞ୍ଚ ପ୍ରିପେୟାର କରିବା ପାଇଁ। ଲଞ୍ଚରେ ଆଜି ବହୁତ ସିମ୍ପଲ୍ ଆଇଟମ୍ ବନା ହେଇଥିଲା। ବାସ୍, ଦହି ବାଇଗଣ କରିଥିଲି, ଭାତ କରିଥିଲି, ତରକାରୀ କରିଥିଲି ଆଉ ପାମ୍ପଡ଼ ଟିକେ ଛାଣି ଦେଇଥିଲି। ତାପରେ ଆମେ ଛାତକୁ ପଳେଇ ଆସିଥିଲୁ। ଛାତରେ ଆଜି ମା କ'ଣ କରିଛନ୍ତି, ଯେଉଁ ମୁଁ ଆପଣଙ୍କୁ ଦେଖେଇଥିଲି ନା ପାଣି କଖାରୁ, ତ ମୋ ସ୍ୱାମୀ ସେଇଟାର ମଞ୍ଜି କାଢ଼ି ଦେଇଥିଲେ। ତ ସେଇ ପାଣି କଖାରୁରେ ଆମର ଆଜି ବଢ଼ି ମାନେ ବନାଯିବ। ତ ଶାଶୁ କ'ଣ କରିଥିଲେ, ବିରିକୁ ବାଟିକି ଆଉ ବଢ଼ି ସବୁ ମାନେ ପାରୁଥିଲେ। ତ ମୁଁ କେବେ ବି ବଢ଼ି ପାରିନଥିଲି, ତ ମୁଁ ଆଜି ପ୍ରଥମ ଥର ପାଇଁ ବଢ଼ି ପାରିବାକୁ ଟ୍ରାଏ କରିଛି। ଆଉ ଏଇଟା ତ ବହୁତ ସୁନ୍ଦର ବି ପାରନ୍ତି, ବହୁତ ମାନେ କୁନି କୁନି ବଢ଼ି ବି ବନାଯାଏ। ବାକି ଆମେ ଟିକେ ଟିକେ ବଡ଼ ବଡ଼ ବଢ଼ି ପାରିଦେଇଥିଲୁ, କାରଣ ଆମ ପାଖରେ ଜାଗାର ବହୁତ ସର୍ଟେଜ୍ ଥିଲା। ତ ସେଥିପାଇଁ ଟିକେ ବଡ଼ ବଡ଼ ସାଇଜ୍ର ପାରିଦେଇଥିଲୁ, ଯିଏକି ବହୁତ କମ୍ ଜାଗାରେ ବି ହେଇଯିବ। ତ ମୁଁ ଆଜି ପ୍ରଥମ ଥର ପାଇଁ ବଢ଼ି ପାରୁଛି। ଆପଣମାନେ କେବେ ବଢ଼ି ପାରିଛନ୍ତି କି ନାହିଁ, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଆମର ଏ ବଢ଼ି ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା, ସେଇଟା ବି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଜି ପାଇଁ ଏତିକି ରହୁଛି, ପୁଣି ଦେଖାହେବ। ଜୟ ଜଗନ୍ନାଥ।